ଦିନକର କଥା ସାଙ୍ଗମାନେ। ଜଙ୍ଗଲରେ ସିଂହ ରାଜାଟିଏ ରହୁଥିଲା ଗୁମ୍ଫାରେ। ସେ ବହୁତ ଦିନ ହେବ କିଛି ଖାଇନଥାଏ। ତାକୁ ଯେହେତୁ କିଛି କୁଆଡ଼ୁ ଶିକାର ମିଳିନଥାଏ, ସେ ଶିକାର ଖୋଜିବାରେ ବ୍ୟସ୍ତ ଥାଏ। ତାକୁ ଶିକାର କୁଆଡ଼ୁ ବି ମିଳିନଥାଏ। ସେ ଗୁମ୍ଫାରେ ଏପଟ ସେପଟ ହେଉଥାଏ। ଯେହେତୁ କିଛି ଖାଇନଥାଏ, ବିକଳରେ ତା ପେଟ ଭୋକ ବିକଳରେ ସେ ବହୁତ ବିକଳ ହେଉଥାଏ ଖାଇବା ପାଇଁ। କିନ୍ତୁ ତାକୁ ଆଜି କୌଣସି ଶିକାର ମିଳିନଥାଏ। ଯେହେତୁ ସେ ଗୁମ୍ଫା ଭିତରେ ଏପଟ ସେପଟ ହେଉଥାଏ, ଭାବୁଥାଏ କ'ଣ କରିବି, ଆଜି କ'ଣ ମୋ ଭାଗ୍ୟରେ କିଛି ନାହିଁ କି ଶିକାର। ମୁଁ ଯାଏ ଦେଖି କିଛି ଶିକାର ପାଇବି କ'ଣ। ଜଙ୍ଗଲ ଆଡ଼େ ଟିକେ ବୁଲିକି ଆସେ। ଗୁମ୍ଫା ଭିତରେ କେତେ ସମୟ ରହିବି। ରହି ରହି ମୋତେ ବୋରିଂ ଲାଗିଲାଣି। ମୋତେ କିଛି ଭଲ ଲାଗୁନି। ସିଂହ ରାଜା ବହୁତ ଚିନ୍ତା ବ୍ୟସ୍ତରେ ଅଛନ୍ତି। ସିଂହ ରାଜା କହୁଛନ୍ତି କି ଆଜି କ'ଣ ମୋ ଭାଗ୍ୟରେ କିଛି ନାହିଁ କି ଆଉ। ମୁଁ ବହୁତ ଚିନ୍ତିତ ଅଛି, କାହିଁକି ନା କୌଣସି କୁଆଡ଼ୁ କିଛି ବି ଶିକାର ମୋତେ ଏପର୍ଯ୍ୟନ୍ତ ମିଳିନାହିଁ। ଏତେ ବଡ଼ ଜଙ୍ଗଲର ମୁଁ ରାଜା ହେଇକି ବି ମୋତେ ଆଜି ଶିକାର ଗୋଟେ ଏପର୍ଯ୍ୟନ୍ତ ମିଳିନି। ମୁଁ ଯାଏ ଦେଖି ବାହାରକୁ ଯାଇକି ଟିକେ ଜଙ୍ଗଲ ସବୁଆଡ଼େ, ନଦୀ କୂଳ, ଝରଣା ସବୁଆଡ଼େ, ଘନ ଜଙ୍ଗଲ ଭିତରକୁ ଯାଇକି ଟିକେ ପଶିକି ବୁଲିକି ଦେଖି କାଳେ କେଉଁଠି କୌଣସି ଶିକାର ଥାଇପାରନ୍ତି, ସେଠାରେ ଶୋଇଥାଇପାରନ୍ତି। ଯାଏ, ବହୁତ ଭୋକ ମୋତେ ବି ଲାଗିଲାଣି, ଆଉ ସମ୍ଭାଳି ହେଉନି। କେତେ ସମୟ ଗୁମ୍ଫା ଭିତରେ ରହିବି। ମୁଁ ଯାଏ ଦେଖେ କୁଆଡ଼େ ଶିକାର ଅଛନ୍ତି, ବୁଲିକି ଖୋଜାଖୋଜି କରେ। ନହେଲେ ମୋ ପ୍ରାଣବାୟୁ ଚାଲିଯିବ, ମୁଁ ଆଉ ବଞ୍ଚିପାରିବିନି। କାହିଁକି ନା ନ ଖାଇଲେ କେମିତି ବଞ୍ଚିବି। ମୁଁ ସବୁବେଳେ ମାଂସ ଖାଇ ଆସିଛି, ଶିକାର କରିକି ତାଜା ମାଂସ ଖାଇ ଆସିଛି। କାହିଁକି ନା ଯଦି ନ ଖାଇଲେ ମୁଁ କେମିତି ବଞ୍ଚିବି। ମୁଁ ବହୁତ ବ୍ୟସ୍ତରେ ଅଛି, ବହୁତ ଦୁଃଖିତ ଅଛି। କାହିଁକି ନା ଆଜି ମୁଁ ଶିକାର ଯେହେତୁ ପାଇନି, ବହୁତ ବିକଳ ବ୍ୟସ୍ତରେ ଏପଟ ସେପଟ ଖାଲି ହେଉଛି। କୁଆଡ଼େ ବି ଶିକାର ଗୋଟେ ଦେଖାଯାଉନାହାନ୍ତି। ହଉ, ଯାଏ ଦେଖି ଜଙ୍ଗଲ ଆଡ଼େ ଟିକେ ବୁଲାବୁଲି କରେ। କୁଆଡ଼େ କାଳେ କେଉଁଠି ଗୋଟେ ଶିକାର ମିଳିଯିବ କାଳେ। ଯାଏ ବୁଲାବୁଲି କରେ। ଦେଖୁଛି ତ କେଉଁଠି ବି ଶିକାର ଗୋଟେ ମିଳୁନାହାନ୍ତି। ଏଇ ଜଙ୍ଗଲ ଚାରିପାଖେ ସବୁଆଡ଼େ ତ ଖୋଜାଖୋଜି କରୁଛି, ଅନଉଛି, ହେଲେ କେଉଁଠି ବି ଗୋଟେ ଶିକାର ମିଳୁନି। ଯାଏ ବୁଲାବୁଲି କରେ, ଦେଖିକି ଆସେ। କେଉଁଠି ବି ଶିକାର ଯଦି ଗୋଟେ ମିଳିଯାଆନ୍ତା, ଆଜି ପେଟ ଭରିକି ଖାଆନ୍ତି। ମୁଁ ଟିକେ ଆଗଆଡ଼େ ଟିକେ ଯାଏ, ବୁଲିକି ଆସେ, ଶିକାର ଟିକେ ଖୋଜିକି ଆସେ। ସବୁଆଡ଼େ ଜଙ୍ଗଲ ସାରା ଖୋଜାଖୋଜି କଲେ କାଳେ କେଉଁଠି ମିଳିଯିବ। କାହିଁକି ନା ଆଜି କାହିଁକି ମୋତେ ଏମିତି ଲାଗୁଛି, ଶିକାର କେଉଁଠି ବି ମିଳିବା ଅସମ୍ଭବ ଲାଗୁଛି। କାହିଁକି ନା ମୁଁ ଜଙ୍ଗଲ ଚାରିଆଡ଼େ ସବୁଆଡ଼େ ବୁଲିକି ଆସିଲେଣି, କେଉଁଠି ବି ଶିକାର ଗୋଟେ ବି ମିଳୁନି। ହଉ, ଭଗବାନ ଯଦି ମୋ ପାଇଁ ଆଜି ଶିକାର ନ ରଖିଥିବେ, ତାହେଲେ ଶିକାର ତ ମିଳିବା ଅସମ୍ଭବ ହେଇଯିବ। ହଉ, ଯାଏ ତଥାପି ବୁଲାବୁଲି କରେ। କେଉଁଠି ବି ଯଦି ଶିକାର ମିଳିଯାଆନ୍ତା, ଆଜି ମୋ ଭୋକ ମେଣ୍ଟେଇ ଦିଅନ୍ତି। ବୁଲାବୁଲି କରୁଛି ତ କାହିଁ କେଉଁଠି ବି ତ ଶିକାର ମିଳୁନି। ସବୁଆଡ଼େ ବୁଲି ସାରିଲେଣି, ନଦୀ, ନାଳ, ଝରଣା, ପୋଖରୀ ଗାଡ଼ିଆ, ସବୁ ଗୁମ୍ଫା ସବୁଆଡ଼େ ଦେଖି ଆସିଲେଣି। ଶିକାର ମାନେ କୁଆଡ଼େ ପଳେଇଛନ୍ତି, କେଉଁଠି ବି ପାଉନି। ଏତେ ବଡ଼ ଘନ ଜଙ୍ଗଲ, ଏତେ ଶିକାର ମୁଁ ସବୁବେଳେ କରି ଆସିଛି। କାହିଁକି ନା ଆଜି ଗୋଟେ ଶିକାର ବି ମିଳୁନି। ମୁଁ ଯାଏ। ହଉ, ତଥାପି ଖୋଜାଖୋଜି କରେ, ଭାଗ୍ୟରେ ଥିଲେ କାଳେ ମିଳିଯିବ, ନହେଲେ ନାହିଁ। ହଉ, ଦେଖିବା ଭଗବାନ ଆଜି ମୋ ଭାଗ୍ୟରେ କ'ଣ ରଖିଛନ୍ତି। ଶିକାର ଖୋଜାଖୋଜି କରେ, ବୁଲି ବୁଲାକି ଜଙ୍ଗଲ ଚାରିପାଖେ ସବୁଆଡ଼େ ବୁଲାବୁଲି ତ କରୁଛି। କୌଣସି ଶିକାର ଦେଖାଯାଆନ୍ତି। ହରିଣ ବି ବହୁତ ଦେଖିବାକୁ ମିଳେ। ହରିଣ ଗୋଟେ ବି ଦେଖିବା ପାଇଁ ମିଳୁନି, ବା ଠେକୁଆ ଗୋଟେ ବି ଦେଖିବା ପାଇଁ ମିଳୁନି। ସମସ୍ତେ କୁଆଡ଼େ ମୋତେ ଡରିକି ଲୁଚି ଯାଇଛନ୍ତି ବୋଧେ। ସେଥିପାଇଁ ମୋତେ ସେଇଭଳି ଲାଗୁଛି। ସେଥିପାଇଁ ଆଜି ମୁଁ କୌଣସି ଶିକାର ଗୋଟେ ଏପର୍ଯ୍ୟନ୍ତ ପାଇନି। ହଉ, ବୁଲାବୁଲି କରେ। ଆଜି ମୋତେ ସମସ୍ତେ ଡରିକି ବୋଧେ ଲୁଚି ଯାଇଛନ୍ତି ଆଉ।
ସେଥିପାଇଁ ଗୋଟେ ଶିକାର ବି ଏପର୍ଯ୍ୟନ୍ତ ମିଳୁନି। କ'ଣ କରିବି? ଯାଏ ମୋ ଭାଗ୍ୟରେ କ'ଣ ଅଛି ଦେଖାଯାଉ। ନଦୀ ପାଖକୁ ଟିକେ ଯାଏ। ସେଇ ନଦୀ ପାଖ ଆଡ଼େ ଯାଇକି ଟିକେ ବୁଲାବୁଲି କରିକି ଆସେ। କାଳେ ସେଠି ପାଣି ପିଇବା ପାଇଁ ହରିଣମାନେ ଯାଇଥିବେ ସେଠାକୁ। ଟିକେ ନଦୀ କୂଳ ଆଡ଼େ ଯାଇକି ଟିକେ ବୁଲିକି ଆସେ, ଦେଖି କାଳେ ସେଠାରେ ମିଳିଯିବ। ନଦୀ କୂଳ ପାଖ ଆଡ଼େ ଯାଏ। ନଦୀ କୂଳରେ ତ ବହୁତ ସାରା ହରିଣ ବହୁତ ସାରା ଆସନ୍ତି ମୋର ଖାଦ୍ୟ ସେଠାରେ ମୋତେ ମିଳିଯାଏ। ନଦୀ କୂଳ ପାଖରେ ମୁଁ ଶିକାର କରେ, କାହିଁକିନା ସେଠାକୁ ପାଣି ପିଇବା ପାଇଁ ହରିଣ, ମୃଗ, ବିଭିନ୍ନ ପ୍ରକାର ସବୁକିଛି ଆସନ୍ତି। ଠେକୁଆ, କଇଁଛ ସମସ୍ତେ ସେ ନଦୀ ପାଖରେ ଥାଆନ୍ତି, ଆସନ୍ତି ପାଣି ପିଇବା ପାଇଁ। ମୁଁ ସେଠାକୁ ଶିକାର ବି କରିପାରେ ବହୁତ ସହଜରେ। ଯାଏ ଦେଖି ନଦୀ ପାଖରେ କାଳେ ଶିକାର କିଛି ମିଳିଯିବ। ହଉ, ଦେଖୁଛି ତ, ଖୋଜାଖୋଜି କରୁଛି ତ, ଦେଖାଯାଉ କ'ଣ ହେଉଛି। ନଦୀ ପାଖରେ ଦେଖେ କ'ଣ ହେଉଛି। ଆଜି ମୋ ଭାଗ୍ୟରେ କ'ଣ ଅଛି। ନଦୀ ପାଖକୁ ତ ଆସିଗଲି, ଶିକାର ଗୋଟିଏ ମିଳୁଛି ନା ନାହିଁ ଦେଖିବି। କୌଣସି ଶିକାର ତ ଏଇ ନଦୀ ପାଖରେ ମିଳୁନି। କେଉଁଠି ବି ଗୋଟିଏ ବି ଶିକାର ଏଠି କେହି ଆସିନାହାନ୍ତି ଆଜି ପାଣି ପାଇଁ ପିଇବା ପାଇଁ। ସତରେ ନା କ'ଣ? ମୋତେ ଆଜି ଦେଖିକି କ'ଣ ଲୁଚି ଯାଇଛନ୍ତି ନା କ'ଣ? ହଉ, ଦେଖାଯାଉ ମୋ ଭାଗ୍ୟରେ କ'ଣ ଅଛି। ଆଜି ବହୁତ ପରିଶ୍ରମ କଷ୍ଟ କଲିଣି। ଜଙ୍ଗଲ, ପାହାଡ଼, ପର୍ବତ ସବୁଆଡ଼େ ବୁଲି ଆସିଲିଣି, ହେଲେ କେଉଁଠି ବି ଗୋଟେ ଶିକାର ଏପର୍ଯ୍ୟନ୍ତ ମିଳିଲାନି। ମୋ ମନ ବହୁତ ଦୁଃଖ ଅଛି। ପ୍ରଭୁ, ଆଜି ମୋ ଭାଗ୍ୟରେ କ'ଣ ଅଛି ମୁଁ ନିଜେ ବି ଜାଣିନି। କାହିଁକିନା ଯଦି ଭାଗ୍ୟରେ କିଛି ନଥିବ, ଖାଇବାକୁ ତ ମୋତେ ମିଳିବନି, ଭୋକିଲା ରହିବାକୁ ପଡ଼ିବ। ହଉ, ଦେଖାଯାଉ। ଯଦି ନ ମିଳେ ଏଇ ପାଣି ପିଇକି